ମୁଁ ଆପଣ ସମସ୍ତଙ୍କ ଠାରୁ ହାତ ଯୋଡ଼ି କ୍ଷମା ଚାହୁଁଛି। ସ୍ମୃତି, ଗୌରୀ ତା ଦୋଷ ମାନି ତତେ କ୍ଷମା ମାଗି ସାରିଲାଣି, ଏବେ ତ ତୁ ତାକୁ କ୍ଷମା କରିଦେ। ନା, ମୁଁ ତାକୁ କ୍ଷମା କରିନି। କ୍ଷମା କରୁନୁ ମାନେ? ହଁ, ଆଉ କ'ଣ ଏଇ ସାମାନ୍ୟ କଥା ପାଇଁ ତାକୁ ଫାଶୀ ଦେବୁ? ସିଏ ମୋ ପାଦ ଧରିକି କ୍ଷମା ମାଗିବ। ଗୌରୀ ତାଙ୍କ ଗୋଡ଼ ଧରିବେନି। ମୁଁ ଭୁଲ କରିଛି, ଆଉ ଏମିତିରେ ବି ସେ ମୋଠୁ ବଡ଼, ତାଙ୍କ ଗୋଡ଼ ଧରିଦେଲେ କ'ଣ ମୁଁ ଛୋଟ ହେଇଯିବି? କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।